ସାଙ୍ଗମାନେ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରେ ନା ଆପଣମାନଙ୍କର କମେଣ୍ଟ ପଢ଼ିକି ମୋତେ ବହୁତ ହି ଭଲ ଲାଗେ ଆଉ ଆପଣମାନଙ୍କର ଲାଇକ୍ ଦେଖିକି ମୋତେ ଗୋଟେ ସପୋର୍ଟ ମିଳେ ଯେମିତିକି ଗୋଟେ ଭାଇ ପାଖରେ ଗୋଟେ ଭାଇ ସପୋର୍ଟ ଥାଏ ସେଇଭଳିଆ ଲାଗେ ତ ସେମିତି ହିଁ ସପୋର୍ଟ କରନ୍ତୁ ଜଲ୍ଦି ଜଲ୍ଦି ଆମ ଫ୍ୟାମିଲି ବହୁତ ହି ବଡ଼ ହଉ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଆଉ ବହୁତ ସାରା କ'ଣ କହିବି ଆଉ ମାନେ ଖୁସି ତ ଆଉ ଇଏ ନାହିଁ ଏତେ ଶୀଘ୍ର ମୋ ଚ୍ୟାନେଲଟା ଗ୍ରୋଥ୍ କରୁଛି ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ତ ସେଇ ଖୁସିରେ ଆଜି ଆମର ବିରିୟାନୀ ବନୁଛି ଆଉ ବିରିୟାନୀ ମୁଁ ସମସ୍ତଙ୍କ ପାଇଁ ବନାଉଥିଲି ଦେଖନ୍ତୁ ଏପଟେ ଚିକେନ୍ କଷିକି ରଖିସାରିଛି ଆଉ ରାଇସ୍ ବଏଲ୍ କରୁଛି ଏଠି ବାସୁମତୀ ଚାଉଳ ଆଉ ତାପରେ ମସଲା ଗୋଟା ମସଲା ସବୁ ଦେଇସାରିଛି ଆଉ ଦେଖନ୍ତୁ 50% ହେଇଗଲାଣି ଆଉ 20% ବଏଲ୍ ହେଇଗଲେ ତାକୁ ଦମ୍ରେ ଦେବା ଦେଖନ୍ତୁ ପୁରା ପରଫେକ୍ଟ ହେଇଗଲାଣି ନା 75% ତ ଏବେ ଦମ୍ରେ ଦେବି ତାକୁ ଆଉ ଆପଣମାନଙ୍କୁ ଗୋଟେ କଥା କହୁଛି ଯେଉଁମାନେ ବି ସବସ୍କ୍ରାଇବ୍ କରୁଛନ୍ତି ଆଉ ସପୋର୍ଟ କରୁଛନ୍ତି କମେଣ୍ଟ କରୁଛନ୍ତି ଲାଇକ୍ କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଯେଉଁମାନେ ନ କରୁଛନ୍ତି ସେମାନଙ୍କୁ ବି ଧନ୍ୟବାଦ କାହିଁକିନା କାହା ଉପରେ ରାଗରୁଷା ନାହିଁ ଯାହା ଖୁସି ଯେମିତିକି ଯିଏ ଯେମିତି ସପୋର୍ଟ କରିପାରିଲା ଦେଖନ୍ତୁ ଦମ୍ ଦେଇ ସାରିଲେଣି ଆଉ ଥାଳିକି ବି ମୁଁ ସମସ୍ତଙ୍କର ବାଢ଼ି ସାରିଲିଣି ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଏଠି କଚୁମ୍ବର ବି ରେଡ଼ି ହେଇଛି ଦହି ପକେଇକିରି ଆଉ ଏପଟେ ଇଏ ଖାଇକିରି ପୁରା ଟୁଲ୍ ଆଉ ତା ମୁହଁ ଦେଖନ୍ତୁ ଆଉ ଛୋଟ ଟୋକା ବି ଖାଇସାରିଲାଣି ଏପଟେ ଟିଙ୍ଗିରି ବି ଖାଇସାରିଲାଣି ଅଧା ହେଇଗଲାଣି ତାର ଆଉ ଟୁନଟୁନ ଏଠି ଲେଗ୍ ପିସ୍ ଦେଖେଇକି ଖାଉଛି ତ ଫ୍ରେଣ୍ଡସ୍ ଆମେ ତ ବହୁତ ଖୁସି ଅଛୁ ଆପଣମାନେ ବି ସେମିତି ଖୁସିରେ ରୁହନ୍ତୁ ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ ଜୟ ଜଗନ୍ନାଥ ଭିଡ଼ିଓ ଏଇଠି ରଖୁଛୁ।